गुड मॉर्निंग एवरीवन, आज हे 28 सेप्टेम्बर। सबुदिन पर सका सका देश विदेश में अनेक गुड़िया खबर रही, जेपरिक कालिया सुना, पीएम किसान सुना, छात्र छात्री को मिलिबो टंका, पेंशन सुना, राशन कार्ड, एलपीजी गैस, विश्वकर्मा सुना भली अनेक गुड़िया खबर रही। प्रतिदिन सका संध्या न्यूज देखापी आम चैनल को नुआ कर चैनल को सब्सक्राइब कर रखु। चलंतु दर्शक बंधु, आज न्यूज उपर नजर पकेबा। दर्शक बंधु, प्रथम खबरटी आसला पानीपाग को नहीं बड़ खबर। सूचना अनुसार आसंता 29 तारीख में उत्तर आंडामान सगर में सृष्टि होउची भयंकर लघुचाप। यही लघुचाप पनियतरे ओडिशा उपर प्रभाव पड़े बोली पानीपाग केन्द्र पक्षर सूचना मिली। 5 दिन पर्यंत लघुचाप स्थायी रहिबो। सूचना अनुसार एवं प्रभाव पड़ी उत्तर पूरी, खोर्धा, कटक, जगतसिंहपुर, जाजपुर, केन्द्रापड़ा, बालेश्वर, भद्रक, केन्दुझर, मयूरभंज, संबलपुर, झारसुगुड़ा, सुंदरगढ़ जिला को अधिक मात्रा रे वर्षा होबार सूचना मिली। परवर्ती खबर आसला छात्रवृत्ति चुआरे एवं छात्र मानक मिल टा। सूचना अनुसार नवेम्बर मसरे आरंभ होनुसंधान। यही राज्य में उच्चशिक्षा विभाग पक्षर सूचना मिली। साधारण पीएचडी प्रवेशिका परीक्षा माध्यम कृत छात्र छात्री को चयन कर राज्य में उच्चशिक्षा परिषद द्वारा डिजाइन होता। यह छात्र छात्री मान नूतन 2023-2024 शिक्षा वर्ष आरंभ हो छात्रवृत्ति छात्र मानू मिलकर 2500 टंका। परवर्ती खबर आसला राशन कार्ड धारी खुशी खबर। राशन कार्ड को मिल 10 केजी राशन मिली सूचना मिली। प्रति परिवार को सदस्य को नहीं 4 केजी मागणा राशन सुविधा दि जाऊँगी। आज प्रत्येक राज्य में परिवार को किलो पिछा 25 टंका हासरे 10 किलोग्राम चावल मिल। वर्तमान एवं 13 लक्ष लोक राशन कार्ड को नहीं चावल बंटन कर। परवर्ती खबर आसला आसंता 10 तारीख में समस्त बस बंद रहे बोली सूचना मिली। सूचना अनुसार सरकारी लक्ष्मी योजना को नहीं विरोध कर यह धर्मघट कर। धर्मघट को नहीं बस मालिक संघ बैठक में निष्पत्ति नहीं आसंता अक्टूबर 2 तारीख में अभियुक्त कोरापुट बस बंद रहे बोली प्रथम कहला। से दिन मलकान लक्ष्मी आरंभ योजना को नहीं आसंता 10 दिन बस गुड़िक बंद रहे बोली सूचना मिली। परवर्ती खबर आसला वरिष्ठ नागरिक बड़ खबर। प्रति मासरे पेंशन धारी को मिल 3000 टंका। सूचना अनुसार प्रधानमंत्री किसान मानधन सुवारे लोक मान प्रति मासरे एवं सरकार तरफ 3000 टंका पेंशन धार्य करदी। आपण मैंने कौन सी काम ना तेज आपण पीएम किसान मानधन चुआरे अप्लाई करी मासक 3000 टंका पाइपर। परवर्ती खबर आसला केन्द्र सरकार तरफ आउ एक बड़ निर्देश। असुस्थ पेंशन भगी को घर को जाई बैंक ग्राहक माने प्रमाणपत्र सहित पेंशन देवा को अनुरोध करछन्ति। सूचना अनुसार पेंशन और पेंशन भगी को कल्याण विभाग पक्षर आदेश कहु सबु बैंक 80 वर्ष ठार आरंभ कर वरिष्ठ अधिकार पेंशन डिजिटल माध्यम रे जीवन प्रमाणपत्र तैयारी करने को चेष्टा करंतु एवं घरे जाई कि पेंशन देवाप अनुरोध कर। परवर्ती खबर आसला भारतीय रिजर्व बैंक तरफ आसंता अक्टूबर मसरे 18 दिन पर्यंत बैंक बंद रहे बोली सूचना दी जाएगी। सूचना अनुसार द्वितीय श्रेणी एवं इंटरनेस को नहीं ट्रेवेशन छुट्टी घोषणा कर। आरबीआई पक्ष घोषणा अनुजाई एवं बैंक कौन सी काम थे ठीक समय संपूर्ण भाव सारी दिंते बोली सूचना दी जाएगी। परवर्ती खबर आसला चाषी खुशी खबर। प्रधानमंत्री किसान सम्मान योजना एवं 15तम किस्ती मिल चाषी को 2000 टंका। यही योजना अधीन एवं केन्द्र सरकार 8 कोटी किसान को अकाउंट को ट्रांजेक्शन करने को सूचना मिली। 14तम किस्ती एवं चाषी को अकाउंट को जापर 15तम किस्ती एवं चाषी मान मिल 2000 टंका। रिपोर्ट एवं गणमाध्यम सूचना अनुजाई कृषकों हितकारी तालिका जांच कर।
ଏଭଳି ପରିସ୍ଥିତିରେ କିଛି ଚାଷୀମାନଙ୍କର ଇକେଏସି ହୋଇନଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ଏବେ ନ୍ୟାସନାଲ ପେନ୍ସନ୍ ସିଷ୍ଟମ ଅନୁଯାୟୀ 200 ଟଙ୍କା ନିବେଶନ କଲେ ମିଳିବ 50,000 ଟଙ୍କା ପେନ୍ସନ। ସୂଚନା ଅନୁସାରେ ଜଣେ 25 ବର୍ଷର ବ୍ୟକ୍ତିଙ୍କୁ ବିଚାର କରି କୁହାଯାଉଛି 60 ବୟସରେ ଏବେ ଅବସର ନେବା ପରେ ଯଦି ଏନ୍ପିଏସ୍ ଯୋଜନାରେ ପ୍ରତିଦିନ 200 ଟଙ୍କା ବିନିଯୋଗ କରନ୍ତି ତେବେ 60 ବର୍ଷ ପରେ ତାଙ୍କୁ 50,00,000 ଟଙ୍କାରେ ସଂଗ୍ରହରେ ଏବେ ସେ ପେନ୍ସନ୍ ପାଇପାରିବେ। ବାର୍ଷିକ ହାରାହାରିରେ ତାଙ୍କର 8% ସୁଧରେ ରିଟର୍ଣ୍ଣ ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ଚାଷୀଙ୍କୁ ମିଳିବ ଏବେ କିଷାନ କ୍ରେଡ଼ିଟ୍ କାର୍ଡ଼ର ସୁବିଧା। ସୂଚନା ଅନୁସାରେ ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଏବେ ଚାଷୀମାନଙ୍କୁ ମିଳିବାକୁ ଯାଉଛି ବ୍ୟାଙ୍କ ତରଫରୁ ସହାୟତା। କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଏବେ ପାଣ୍ଡିପର୍ଜନ ଅବକରଣ କରାଯାଇଛି। ଅର୍ଥମନ୍ତ୍ରୀ କହିଛନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅଧୀନରେ ବର୍ତ୍ତମାନ ପର୍ଯ୍ୟନ୍ତ 29 କୋଟି ଟଙ୍କାରେ ଏବେ ପ୍ରିମିୟମ ରାଶି ବିରୁଦ୍ଧରେ କୃଷକମାନଙ୍କୁ ଏବେ 1,40,000 ଟଙ୍କା ବୀମା ରାଶି ବଣ୍ଟନ କରାଯିବ। ପରବର୍ତ୍ତୀ ଖବର ଆସିଲା ବିନା ହେଲମେଟରେ ଚାଳକକୁ ଚକିଲେ ସାଧାରଣ ଜନତା। ଫଟୋ ପଠାଇବେ ଆପଣଙ୍କ ପାଇଁ କାଟିବ ପରିବହନ ବିଭାଗ। ସୂଚନା ମିଳିଛି ଆପଣମାନେ ବିନା ହେଲମେଟରେ ଗାଡ଼ି ଚଳାଉଥିଲେ ଏବେ ହେଲମେଟ ପିନ୍ଧୁନାହାନ୍ତି କି ନାହିଁ ସବୁ କ୍ୟାମେରା ଦେଖୁଛି। ବିନା ହେଲମେଟରେ ଗାଡ଼ି ଚଳାଉଥିଲେ ଏବେ ଇ ଚାଲାଣ କଟାଯିବ। ଆସୁଛି ଏକ ନୂଆ ନିୟମ, ସାମ୍ନାରୁ କେବଳ ଫଟୋ ଉଠିଯିବ ଏବଂ ଆପଣଙ୍କ ଏକାଉଣ୍ଟକୁ ନୋଟିସ୍ ପଳାଇ ଆସିବ ଯେ ବିନା ହେଲମେଟରେ ଗାଡ଼ି ଚଳାଉଥିଲେ ବା ଉଲ୍ଲଂଘନ କରୁଥିଲେ ପରିବହନ ବିଭାଗ ପକ୍ଷରୁ ଏବେ 5,000 ଟଙ୍କା ଲାଗୁ ହେବ। ପରବର୍ତ୍ତୀ ଖବର ଆସିଲା ଆଗକୁ ଆସୁଛି ଗଣେଶ ପୂଜା। ଗଣେଶ ପୂଜାକୁ ନେଇ ଏବେ ସରକାରଙ୍କ ପକ୍ଷରୁ ଜାରି ହେଲା ନୂଆ ନିୟମ। ସୂଚନା ଅନୁସାରେ ମଣ୍ଡପର ଓ ସ୍ୱତନ୍ତ୍ର ମାର୍ଗଦର୍ଶନ ଜାରି କରାଯାଇଛି। ବିଶେଷ କରି ଏବେ ଋତୁ ଏବଂ ମଣ୍ଡପ ଦୋକାନ ଉପରେ ଯାଉଥିବା ଏବେ ବିଦ୍ୟୁତ ସଂଯୋଗ ରହୁଛି। ଯଦି ଆପଣମାନେ ବନାଉଛନ୍ତି 24 ଘଣ୍ଟିଆ ସେଣ୍ଟରରେ ସାମାଜିକ ଗଣମାଧ୍ୟମଙ୍କ ମିନିଟ୍କୁ ନେଇ ତାହେଲେ ଜରୁରୀକାଳୀନ ସମ୍ପତ୍ତି ପାଇଁ ଫ୍ରି ହେଲ୍ପଲାଇନ୍ ନମ୍ବର ରହିଛି। ଯଦି ଆପଣଙ୍କ ସହିତ ବିଦ୍ୟୁତ ସଂଯୋଗ ହୁଏ କିମ୍ବା ବିଦ୍ୟୁତରେ ଏବେ କାର୍ଯ୍ୟକାରୀରେ ଅସୁବିଧା ହୁଏ ତାହେଲେ ଏହି ନମ୍ବରରେ କଣ୍ଟାକ୍ଟ କରିପାରିବେ। ପରବର୍ତ୍ତୀ ଖବର ଆସିଲା ଏବେ 75,00,000 ପରିବାରଙ୍କୁ ମାଗଣା ଏଲ୍ପି ସଂଯୋଗ ଦେବେ ସରକାର। ସୂଚନା ଅନୁସାରେ ନାଗରିକଙ୍କୁ ସାହାଯ୍ୟ କରିବାକୁ ନେଇ ଗ୍ରାମ ଅଞ୍ଚଳରେ ଗରିବ ଲୋକମାନଙ୍କୁ ଏବେ କେନ୍ଦ୍ର ସରକାର ଉପଲକ୍ଷ 75,00,000 ସଂଯୋଗ ହେବେ। କ୍ୟାବିନେଟ୍ ବୈଠକରେ ଏକ ବଡ଼ ଘୋଷଣା କରାଯାଇଛି, 1,600 କୋଟି ଟଙ୍କା ଖର୍ଚ୍ଚ କରିବେ ଯାହାଫଳରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନାରେ ଏକ ସୁବିଧା ମିଳିବ। ଏଥିରେ ସମସ୍ତ ହିତକାରୀଙ୍କୁ 400 ଟଙ୍କା ସଞ୍ଚୟ କରିବେ ତେବେ ସରକାରଙ୍କ ତରଫରୁ 200 ଟଙ୍କା ରିହାତି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା ଏବେ ମୂର୍ତ୍ତି ତିଆରି କରିଥିବା କାରିଗରଙ୍କୁ ମିଳିବ ଏବେ 15,000 ଟଙ୍କା। ସୂଚନା ଅନୁସାରେ 33 କୋଟି ଟଙ୍କା ବଡ଼ ଘୋଷଣା ଦେଇ ବଜେଟ୍ ଘୋଷଣା କରିଛନ୍ତି ଯେଉଁଥିରେ କି ଗରିବ ହିତକାରୀମାନେ ମୃତ୍ୟୁ କାରିଗରୀ ହୋଇଛନ୍ତି ସେମାନଙ୍କ ଏକାଉଣ୍ଟକୁ ସିଧାସଳଖ ଏବେ 15,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା ବିମାନ ଦୁର୍ଘଟଣାରେ 14 ଜଣଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଶନିବାର ଦିନ ଏକ ବିମାନ ଦୁର୍ଘଟଣା ହୋଇଛି, 14 ଜଣ ମୃତ୍ୟୁ ଘଟିଛି। ମୃତ୍ୟୁଙ୍କ ମଧ୍ୟରୁ 2 ଜଣ ବିମାନ କର୍ମଚାରୀ ଅଛନ୍ତି। ଆସନ ଏବଂ ବିଶିଷ୍ଟ ବିମାନ ମନସୁନକୁ ନେଇ ଉଡ଼ାଣ ହେଉଥିବା ବେଳେ ଲ୍ୟାଣ୍ଡ କରିବା ଭଳି ଦୁର୍ଘଟଣା ହୋଇଥିଲା ଯାହାର ପ୍ରଭାବରେ ଏବେ 14 ଜଣ ଶିକାର ହୋଇଛନ୍ତି। ପରବର୍ତ୍ତୀ ଖବର ଆସିଲା ଏବେ ଫ୍ଲିପକାର୍ଟରେ ବିଗ୍ ଅଫର, ଅଧା ଦାମରେ ଏବେ ମିଳିବ ଇଲେକ୍ଟ୍ରୋନିକ୍ ଜିନିଷ। ସୂଚନା ଅନୁସାରେ ଏବେ ସମସ୍ତ ହିତକାରୀଙ୍କ ପାଇଁ ଆସିଯାଇଛି ନୂଆ ସ୍ମାର୍ଟଫୋନ୍ କିଣନ୍ତୁ କିମ୍ବା ଯେକୌଣସି ଜିନିଷ କିଣିଲେ ମିଳିବ 75% ପର୍ଯ୍ୟନ୍ତ ଏବେ ଅଫର। ସୂଚନା ଅନୁସାରେ ଏଥିରେ ଘରେ ଜିନିଷ କିଣିପାରିବେ, ଏଥିରେ ଟିଭି, ଫ୍ରିଜ୍, ଏସି, ୱାଶିଂ ମେସିନ୍, ଫ୍ୟାନ୍, ମାଉସ୍, ଇଲେକ୍ଟ୍ରୋନିକ୍ ଜିନିଷ ସମଗ୍ର ଉପରେ 75% ଡିସ୍କାଉଣ୍ଟ ମିଳିବ। ପରବର୍ତ୍ତୀ ଖବର ଆସିଲା ଏବେ ଏସ୍ଏଚ୍ ଗ୍ରୁପ୍ ପାଇଁ ନୂଆ ଆୟୋଜନ କଲେ ସରକାର। ସୂଚନା ଅନୁସାରେ ମହିଳା ଶକ୍ତିକରଣ ନାଁରେ ବଡ଼ ବିପ୍ଳବଙ୍କୁ ନେଇ ପ୍ରଚାର କରୁଛନ୍ତି ରାଜ୍ୟ ସରକାର, କିନ୍ତୁ ଏହାକୁ ମିଛ ପ୍ରଚାର ବୋଲି ଅଭିଯୋଗ କରିଛନ୍ତି ବିରୋଧୀ।
15,000 crore ବ୍ୟାଙ୍କ ଋଣ ଦେଇ କଥା ଦେଇ ବିଜେଡି ସରକାର କହିଛନ୍ତି କିନ୍ତୁ କେନ୍ଦ୍ରୀୟ ବ୍ୟାଙ୍କ ଋଣ ଦିଅନ୍ତି ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଋଣ ଦିଏ ନାହିଁ ବୋଲି ସୂଚନା ଦେଉଛନ୍ତି ଏବେ 250 crore ବାର୍ଷିକ ସୁଧ ଫେରସ୍ତ କରିବେ ବୋଲି ରାଜ୍ୟ ସରକାରଙ୍କୁ ଦାବି କରାଯାଇଛି କିନ୍ତୁ ଏଥିମଧ୍ୟରୁ 160 crore କେନ୍ଦ୍ର ସରକାର ବେଳେ ମାତ୍ର 90 crore ରାଜ୍ୟ ସରକାର ଦେବେ ପରବର୍ତ୍ତୀ ଖବର ଆସିଲା ଏବେ ବରିଷ୍ଠ ନାଗରିକମାନଙ୍କର 8% ସୁଧ ବଢ଼ିଲା ଗ୍ରାହକଙ୍କ ସୁବିଧା ପାଇଁ ଅନେକ ଗୁଡ଼ିଏ ସ୍କିମ୍ ରହିଛି ବୟସ ଅନୁଯାୟୀ ସ୍କିମ୍ ରହୁଥିବା ବେଳେ ଗ୍ରାହକଙ୍କ ଆକର୍ଷଣୀୟ ଅଫର୍ ଦେଲେ RDOରେ ପ୍ରାୟ ବ୍ୟାଙ୍କରେ RDO ଅଫର୍କୁ ସୁବିଧା ଏବେ ସିନିୟର ସିଟିଜେନ୍ ହିସାବରେ 8% ସୁଧ ମିଳିବ ତେ ବରିଷ୍ଠ ନାଗରିକଙ୍କୁ ନେଇ ଫିକ୍ସଡ୍ ଡିପୋଜିଟ୍ରେ ଏବେ 8% ସୁଧ ମିଳିବାକୁ ଯାଉଛି।